ଯଦି ମୁଁ କହିବି ଏମିତି ଏକ ପ୍ରାଣୀ ଅଛି ଯାହା କେବଳ ଛୁଇଁବା ମାତ୍ରେ 10 ଜଣ ଲୋକଙ୍କୁ ମାରିପାରେ, ଆପଣ ବିଶ୍ୱାସ କରିବେ କି? ଏହା କୌଣସି ସାପ ନୁହେଁ କି ବିଛା ନୁହେଁ କି ଜେଲିଫିସ୍ ନୁହେଁ, ଏହା ହେଉଛି ଗୋଟେ ବେଙ୍ଗ ଯାହାର ନାଁ ଗୋଲ୍ଡେନ୍ ପଏଜନ୍ ଡାର୍ଟ ଫ୍ରଗ୍। ହଁ, ଏହି 3ରୁ 4 ସେଣ୍ଟିମିଟର ଲମ୍ବ ବିଶିଷ୍ଟ ପ୍ରାଣୀ ପୃଥିବୀର ସବୁଠାରୁ ବିଷାକ୍ତ ପ୍ରାଣୀ। ଏହି ବେଙ୍ଗର ଚମଡ଼ା ଉପରେ ବ୍ୟାଟ୍ରାକୋଟକ୍ସିନ୍ ନାମକ ଏକ ଅତ୍ୟନ୍ତ ଶକ୍ତିଶାଳୀ ନ୍ୟୁରୋଟକ୍ସିନ୍ର ଲେୟାର ଅଛି, ଯାହା ଦୁନିଆର ସବୁଠାରୁ ଭୟଙ୍କର ବିଷ ମଧ୍ୟରୁ ଗୋଟିଏ। ଏହି ବିଷ ଶରୀରର ନର୍ଭସ୍ ସିଷ୍ଟମକୁ ବନ୍ଦ କରିଦିଏ, ଯାହାଫଳରେ ଶରୀର ସମ୍ପୂର୍ଣ୍ଣ ପାରାଲାଇଜ୍ ହୋଇଯାଏ, ଯାହାଫଳରେ କିଛି ସମୟ ମଧ୍ୟରେ ହାର୍ଟ କାମ କରିବା ବନ୍ଦ କରିଦିଏ। ଏହି କାରଣରୁ କଲମ୍ବିଆର ଆଦିବାସୀ ଲୋକମାନେ ଏହି ବେଙ୍ଗର ବିଷକୁ ତାଙ୍କ ଶିକାର ଅସ୍ତ୍ରରେ ବ୍ୟବହାର କରନ୍ତି। ବ୍ୟାଟ୍ରାକୋଟକ୍ସିନ୍ ଏତେ ବିଷାକ୍ତ ଯେ ଏହାର କେବଳ 2 ମାଇକ୍ରୋଗ୍ରାମ ଗୋଟିଏ ମଣିଷକୁ ମାରିବାକୁ ଯଥେଷ୍ଟ। ଏହି ବିଷର କୌଣସି ଆଣ୍ଟିଡୋଟ୍ ନାହିଁ। ଯଦି ଏହା ତୁମ ବ୍ଲଡ୍ ଷ୍ଟ୍ରିମ୍ରେ ଏଣ୍ଟର କରିଯାଏ, ତେବେ ବଞ୍ଚିବାର ଚାନ୍ସ ଅଲମୋଷ୍ଟ 0। ଆଉ ଏଠି ଗୋଟେ ଇଣ୍ଟରେଷ୍ଟିଂ କଥା ଯେ ଏ ବେଙ୍ଗ ନିଜେ ବିଷ ତିଆରି କରେନି। ଏହା ଜଙ୍ଗଲରେ ଥିବା କିଛି ବିଷାକ୍ତ ପୋକମାନଙ୍କୁ ଖାଇ ତାଙ୍କ ଶରୀରରୁ ବିଷ ଆବଜର୍ଭ କରିନିଏ। ତେଣୁ ଯଦି ଆପଣ ଜଙ୍ଗଲରେ ବୁଲୁଛନ୍ତି ଆଉ କିଛି ସୁନେଲି ରଙ୍ଗର ଜିନିଷ ଦେଖିଲେ, ତେବେ ସୁନା ଭାବି ତାକୁ ପକେଟରେ ପୁରେଇ ଦେବେନି। ଜରୁରୀ ନୁହେଁ ଯେ ସବୁ ଚମକୁଥିବା ଜିନିଷ ସୁନା।